ତଳୁ କ୍ଲବ୍ରୁ ପଳେଇ ଆସିଛି ଘରକୁ। ଘରେ ଆସିକି ଅଟା ଚକଟୁଥିଲି। ଅଟା ଚକଟିବା ନିହାତି ଜରୁରୀ, କାରଣ ରାତିରେ ତ ଆମର ଯେମିତି ହେଲେ ବି ରୁଟି ହେବ କିମ୍ବା ରୁଟି ପାଇଁ ଗୋଟେ ଯାହା ହେଲେ ତରକାରୀ, ସେଥିପାଇଁ ମୁଁ ଅଟା ଟିକେ ଚକଟୁଥିଲି। ଅଟା ଚକ ଦେଇଥିଲି, ଅଟା ଚକଟା ମୋର ସରିଯାଇଛି। ଆଉ ୟାପରେ ଟିକେ ଅଟା ପିଆଜ ରସୁଣ ବଟା ହେବ, ମାନେ ମସଲା ବଟା ହେଇକି ପ୍ରାୟ ଆମର ରହେ, ଆଗୁଆ ଟିକେ ଅଧିକ ବଟା ହେଇକି ରହିଯାଇଥାଏ, ସବୁଦିନ ବାଟିବାକୁ ପଡ଼େନି, ତେଣୁ ଟିକେ ଅଧିକ ବାଟିକି ରଖେ। ଭାତ ଡାଲମା ଶାଗ ଆମ୍ବ ଆମ୍ବ ସିଜିନ୍ ତ ସରିଯାଇଥିଲାଣି, ବହୁତ ଖରାପ ବାଇଗଣ ପେଲେଇ ଆଉ ମିଳିବନି। ହଁ ଦେଇଛି, ମୁଁ ତ ଖାଇସାରିଲିଣି, ଆଉ ତାଙ୍କୁ ବି ଫୋନ୍ କରିଥିଲି, ସେ ଖାଇଲେଣି କି ନାହିଁ, ସେ କହିଲେ ମୁଁ ଖାଇନି ଆଉ ଟିକେ ପରେ ଖାଇନେବି, କାରଣ ସେ ତ ଇଟିଲି ସମ୍ବର ନେଇଛନ୍ତି ନା, ସେ ଆଗକୁ ଖାଇବେ, ଆଉ ମୁଁ ତ ଖାଇସାରିଲିଣି। ମୁଁ ଟିକେ ରେଷ୍ଟ ନେଇଯାଏ, ଆପଣ ବ୍ଲଗ୍ କରିବି ଆଉ କଥା ଆଗକୁ ତ ଆହୁରି ବହୁତ ବ୍ଲଗ୍ ହେବ। ଆମର ଡିନର୍ରେ ଛୁଇଁ ଆଳୁ ବାଇଗଣ ଟମାଟୋ ଦେଇକି ସନ୍ତୁଳା, ସୋରିଷ ଦେଇକି ସନ୍ତୁଳା, ଆଉ ରୁଟି ହେବ, ରୁଟି ଚକଟା ବି ହେବ, ଅଟା ଚକଟା ଥୁଆ ହେଇଛି, ରୁଟି ହେବ, କାଲି ସକାଳେ ଜଳଖିଆ କ'ଣ ହେବ ସେଟା ଗୋଟେ ଅଛି ଦେଖିଦିଏ। ହରିଗଲା ରୁଟି ଛୁଇଁ ଆଳୁ ବାଇଗଣ ତରକାରୀ ବି ସରିଗଲା, ଆଉ କାଲି ପାଇଁ ଜଳଖିଆ କ'ଣ ହେବ ସେ କଟା ବି ହେଇଯାଇଛି, ତେଣୁ କାଲି ଯାହା ହେବ କଟା ହେଲା, ଆଉ ସବୁ ସରିଯାଇଛି ଅଲଗା। ମୋର ଏ ସମୟକୁ ରାତି ରୋଷେଇ ପ୍ରାୟ ସରିଯାଇଥାଏ, କିନ୍ତୁ ଯେଉଁଦିନ ନନ୍ଭେଜ୍ ହୁଏ ସେଦିନ ମୁଁ କରେନି, ସେ ଆସିଲେ କରନ୍ତି, ତେଣୁ ସେ ଆସିଲେ କରନ୍ତି, ଲେଟ୍ ହୁଏ ଆଉ। ଯାଉଛି ମୋର ସାଙ୍ଗ ହେଲେ ପଳାଇ ଆସିବେ, ମୋ ସ୍ୱାମୀ ପଳାଇ ଆସିବେ, ତେବେ ମୁଁ କୁଆଡ଼େ ଯାଉଛି ଇନଷ୍ଟାଗ୍ରାମ ଦେଖେଇବି।